अभी मजा आएगा ना भिड़ो। बस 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 एक अरे कहना क्या चाहते हो? कौन हो को बाड़ी बाड़ी मार दी। ओ भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार, मजाक हो रहा है। नहीं ये हम यहाँ पे क्या करने। कौन को चुप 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 चुप। समझ रहे हो? समझ रहे हो आप? समझ रहे हो? चुप। चुप। ଶୋଧୁଛ କାହିଁକି? ନିଶା ହେଇଛି ଶୋଧୁଛ କାହିଁକି? ये बड़ी अच्छी बात कही आप। ଶୋଧ ନା, ଗାଁ ଲୋକ ଅଛନ୍ତି ଖରାପ ଭାବୁଛନ୍ତି। ଏଇଟା ଜମରା ବା, ତମ ବନ୍ଧୁ ଘର ଏଇଠି ଅଛନ୍ତି ଜମରାରେ। ହଁ ଖଇରପୁର ବନ୍ଧୁ ଘର। ସେ ଆସିଥିବେ ଲୋକ ଆସିଥିବେ, ତମେ ସୋଦାସୋଦି କରୁଛ ଭଲ ହବ। ସେ ଆସିଥିବେ ଯଦି କିଏ। वाह क्या सीन है, वाह क्या सीन है। ତ ଏଇନା ଯିବ କୋଉଠିକି ଯିବ ଏଇନା? କହୁଛନ୍ତି ତ ପଳେଇ ଯାଅ ଘରକୁ। ଘର କୋଉଠି କହିଲ? टेंशन नहीं लेने का, अपुन है ना। ଘର କୋଉଠି? ପଇସା ଜାଗା କୋଉଠି? ଜମରା ଖଇରପୁର ଆଗରେ। ମୋବାଇଲଟା ସୁଇଚ୍ ଅଫ୍ ସୁଇଯିବ, ତମ ଘରକୁ ପଳଉନ। କେମିତି ଯିବି? ଯେମିତି ଚାଲି ଚାଲି ଆଉଛ, ଯେମିତି ସାଇକେଲ ଯାଉଛ ସେମିତି ପଳେଇବ। ଯେମିତି ଚାଲି ଚାଲି ଆଇଥିଲ ସେମିତି ଚାଲି ଚାଲିଆ ପଳେଇବ। ହଁ ସାଇକେଲ ଆଣିଛ ତ। ଖଇରପୁର ଆଉ ଅଳ୍ପ ବାଟ ଅଛି, ଚାଲି ଚାଲିଆ ପଳେଇଯିବ। ଆମେ ଏଇଠି କାଦୁଅରେ କାହିଁ ବଇଛ? ନା ନା ଶୁଣ, ଜମରା ମୁଁ ଜେଜ ହେବି। ଜେଜ ହେବି। गजब बेइज्जती है। ହଁ ବା, ତାର ସାଙ୍ଗେ ପିଇଲ। ହଁ କହୁନ କୁହ। ସେମିତି ଯେମିତି ସାଇକେଲ ଗଡ଼େଇ ଗଡ଼େଇ ଯାଉଥିଲା, ଚଲେଇବନି। ମୁଁ କ'ଣ କହିବି? କିଏ ମୁଁ କାହାକୁ ଚିହ୍ନିଛି ନା କ'ଣ? ଖଇରପୁର ଅଳ୍ପ ବାଟ। ତମ ଘର କୋଉଠି? ଆମ ଘର ଏଇ ଜମରା। ଚପଲଟା ପିନ୍ଧ, ଚପଲଟା ଖାଲି ଗୋଟେ ଚପଲ ପିନ୍ଧିବନି। ପୁଅ ପୁନି ବୟସ କେତେ? ବୟସ 18 ବର୍ଷ। अरे कहना क्या चाहते हो? नमक नहीं पड़ियो।
ନମକାନି ତ ଆଗକୁ ପଡ଼ିବ ଏଇଠି ଫାଷ୍ଟ ଯିବ ଆଗକୁ ଟିକେ ଜମରା ଛକ ପଡ଼ିବ ସେଇଠୁ କହିଲେ ବସେଇ ନେଇଯିବେ ତମକୁ। ପୁଅ ହୁଁ ମୋର ଗୋଟିଏ ପୁଅ ଗୋଟିଏ ଝିଅ ସେ ବାହା କରିଦେଇଛି ହୁଁ ପୁଅ ଅଛି ହୁଁ ମୁଁ ବିଜନେସ୍ କରୁଛି ମୋତେ ଦେଖେ ଜାଣିପାରୁନି ମୁଁ କହୁଛି अरे कहना क्या चाहते हो? ମୁଁ ମୋର ବାହାର ଶହେ ଦୁଇଶହ ଦେବି ନା ମୋର ପଇସା ଦରକାର ନାହିଁ ମୁଁ ପଇସା ନେଇ କ'ଣ କରିବି? ନମକନ ଛକ ନମକନ ଛକ ନା ନମକନ ନୁହଁ ଖଇରପୁର ମୋର ଏଇନା ଅଛି ଆଉ କ'ଣ କ୍ଲାସ୍ ଅଛି ମୁଁ ଏଇନା ଯିବି। बस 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 भोसड़ी का भाई रुक जा भाई